ଆଜି ହେଉଛି ଅଗଷ୍ଟ 15। ଆମେ ଆଜି ସ୍ୱାଧୀନତାର 72 ବର୍ଷରେ ପଦାର୍ପଣ କରିଛେ। ଆଜି ଆମ ଦେଶ ବିଶ୍ୱ ଦରବାରରେ ଏକ ଉନ୍ନତ ତଥା ଶାନ୍ତି ଓ ପ୍ରଗତିର ମହାନ ବାର୍ତ୍ତାବହ ଦେଶ ଭାବରେ ପ୍ରତିଷ୍ଠିତ ହୋଇଛି। ଭାରତବର୍ଷ ଆର୍ଯ୍ୟଭୂମି। ଏହା ଆମର ପ୍ରିୟ ଦେଶ, ପ୍ରିୟ ଜନ୍ମଭୂମି। ଏହାର ପାଣି ପବନ, ପବିତ୍ର ନଦ ନଦୀର ଜଳଧାରା ଅମୃତ ଅଟେ। ଏହା ସବୁଜ ବନାନୀର ଅପରୂପ ଶୋଭା ଅବର୍ଣ୍ଣନୀୟ। ଏହାର କୀର୍ତ୍ତିରାଜି ବିଶ୍ୱରେ ଅତୁଳନୀୟ। ହୀରାର ମୁକୁଟ ପରି ଦାଉ ଦାଉ କରୁଛି ହିମାଳୟର ପର୍ବତ ଭାରତ ମାତାର ମସ୍ତକରେ। ହୀରା ମୋତିର ହାର ଗୁଡ଼ିଏ ପରି ଝକମକ କରୁଛି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଭାରତ ମାତାର କଣ୍ଠଦେଶରେ। ଅଣ୍ଟାପଟି ପରି ଶୋଭା ପାଉଛି ଚିର ସବୁଜ ପଶ୍ଚିମ ଘାଟ ପର୍ବତମାଳା। ଅହରହ ପଦଧୌତ କରି ଅବିରତ ପଦବନ୍ଦନାରେ ଥରକୁ ଥର ଅଜାଡ଼ି ହୋଇପଡ଼ୁଛି ମହାସାଗରର ଜଳରାଶି। ଏହି ଯେ ଆମ ଭାରତ, ତାହା ସ୍ୱର୍ଗଠାରୁ ବଡ଼, ଜଗତର ରାଣୀ। କିନ୍ତୁ ଇତିହାସକୁ ଖୋଜିଲେ ଦେଖିବା ଶହ ଶହ ବର୍ଷ ପର ଅଧୀନରେ ରହି ଭାରତର ଶିରୀ ନାରଖାର ବିଭବ ଲୁଣ୍ଠିତ ଥିଲା। ପରାଧୀନତାରୁ ମୁକ୍ତ ହେବା ପାଇଁ, ବିଦେଶୀମାନଙ୍କର ଶାସନ ଗାଦି ଉଜାଡ଼ି ଦେବା ପାଇଁ ଭାରତର ବୀର ପୁରୁଷ ଗଣଶତ୍ରୁ ସଙ୍ଗେ ଲଢ଼େଇ କରିଛନ୍ତି। ଶତ୍ରୁ ଛିନଛତ୍ର ହୋଇଯାଇଛି। ସଂଗ୍ରାମୀ ସେନାଗଣ ବୀରତ୍ୱର ପରିଚୟ ଦେଇଛନ୍ତି। ଏହିପରି ଅନେକ ବାର ରକ୍ତାକ୍ତ ସଂଘର୍ଷ ଭାରତ ପୃଷ୍ଠରେ ଘଟିଯାଇଥିଲେ ମଧ୍ୟ ଇଂରେଜମାନଙ୍କ ସହ ସଂଗ୍ରାମ ଏମାନଙ୍କଠାରୁ ପୃଥକ ଏବଂ ଏହି ସଂଗ୍ରାମକୁ ହିଁ ଭାରତର ସ୍ୱାଧୀନତା ସଂଗ୍ରାମ ଆଖ୍ୟା ଦିଆଯାଏ। ଭାରତରେ ସର୍ବଶେଷ ବିଦେଶ ଶାସକ ହେଉଛନ୍ତି ଇଂରେଜ। ଅନ୍ୟ ବିଦେଶୀ ଶାସକମାନଙ୍କ ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ ଠାରୁ ଏମାନେ ଏତେ ବଳିଗଲେ ଯେ ଦେଶବାସୀ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ଭଗବାନ ଭାରତବାସୀଙ୍କ ଡାକ ଶୁଣିଲେ। 1885 ମସିହାରେ ଆନ୍ଦୋଳନର ମଞ୍ଜି ବୁଣା ହେଲା। ଏହି ବର୍ଷ ବମ୍ବେଠାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ଆଜି ଆମେ ଯେଉଁ ସ୍ୱାଧୀନତା ପାଇଛେ, ଏହି ସ୍ୱାଧୀନତା ସେହି ମହାନ ଦେଶଭକ୍ତଙ୍କର ଅବଦାନ, ଯାହାଫଳରେ ଆମେ ଆଜି ବିଶ୍ୱ ଦରବାରରେ 72 ବର୍ଷ ମଧ୍ୟରେ ଏକ ଉନ୍ନତ ତଥା ପ୍ରତିଭାଶାଳୀ ଦେଶ ଭାବରେ ଅବତୀର୍ଣ୍ଣ ହୋଇଛେ। ଆସନ୍ତୁ ଆଜି ଆମେ ଶପଥ ନେବା, ଆମ ଭାରତ ମାତାକୁ ଏକ ସୁନ୍ଦର ଦେଶ ଭାବରେ ଗଢ଼ି ତୋଳିବା ଏବଂ ଆଜି ଦିନରେ ଆମେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସେହି ମହାନ ଦେଶଭକ୍ତ ବ୍ୟକ୍ତିଗଣଙ୍କୁ ପ୍ରଣାମ ଜଣାଇବା। कीमत जानते हैं, हर जान की कीमत जानते हैं। मिलजुल के रहो और प्यार करो, एक चीज यही तो रहती है। हम उस देश के वासी हैं, हम उस देश के वासी हैं, जिस देश में गंगा बहती है।